ହେଉଛି କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ଦାମୋଦର ପାଟଣା ବିଦ୍ରୁପା ରାସ୍ତା। ରାସ୍ତା ନୁହେଁ ତ ସତେ ଯେମିତି ମରଣ ଚନ୍ତା। କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାକୁ ସଂଯୋଗ କରିଥିବା ଏହି ରାସ୍ତା ଦେଖିଲେ ଅନୁଭବ କରିବେ ଯେ ସ୍ୱାଧୀନତାର 76 ବର୍ଷ ପରେ ବି ଆମେ ବିକାଶ କ୍ଷେତ୍ରରେ କେତେ ପଛୁଆ। ଏହି ରାସ୍ତାରେ ପ୍ରତିଦିନ କଟକ, ଭୁବନେଶ୍ୱର, ରାଉରକେଲା ଏବଂ କଲିକତା ଭଳି ସହରକୁ ବହୁ ବସ୍ ଯିବା ଆସିବା କରେ। ତୁଳସୀ କ୍ଷେତ୍ରରୁ ବିରଜା କ୍ଷେତ୍ର ଯିବା ପାଇଁ ଏହି ରାସ୍ତା ହିଁ ସାହା ଭରସା। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ଏହି ରାସ୍ତାରେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ବି ଯିବା କଷ୍ଟକର। ଇଏ ରାସ୍ତାର ତ ଅବସ୍ଥା ଆପଣ ବି ଦେଖୁଛନ୍ତି, ଇଏ ଚାରିଆଡ଼େ ମାଟି ଆଣୁଛନ୍ତି, ଟିକେ ଛିଞ୍ଚି ଦେଉଛନ୍ତି, ଛିଞ୍ଚି ଦେଇକି ଯାଉଛନ୍ତି, ଗାଡ଼ି ଘୋଡ଼ା ଯାଉଛି, ରାସ୍ତା ଖାଲ, ପିଲାଛୁଆ ଯିବାକୁ ବହୁତ ହଇରାଣ ହେଉଛନ୍ତି, ଆଉ ସରକାର ତା ଉପରେ ଧ୍ୟାନ ଦେଉନାହାନ୍ତି। ରାସ୍ତା ତ ବହୁତ ମାନେ ଏମିତି ରାସ୍ତା ଯେଉଁଟାକି ଆଉ ନ କହିବା ଭଲ, ଆପଣ ଭିଜୁଆଲ୍ ବି ଦେଖିପାରୁଥିବେ। ତା ସହିତ ବହୁତ ଦୀର୍ଘ ଦିନର ଇଏ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ ହେବ ଏ ରାସ୍ତା, ଏଇ ଟାଇପ୍ର ଅବସ୍ଥା ଅଛି। ଆଉ ଟିକିଏ ଆଗକୁ ଯଦି ଆମେ ଯିବା, ଯେଉଁଟାକି ଆମ ଯାଜପୁର ସୀମା ଆରମ୍ଭ ହେବ, ଏଇ ଯାଜପୁର ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ହଜାର ହଜାର ଗାଡ଼ି ଘୋଡ଼ା ଯାଉଛି, ଏକ୍ସିଡେଣ୍ଟ ହେଉଛି, ତାପରେ ପିଲାଛୁଆ ସ୍କୁଲକୁ ଯାଉଛନ୍ତି, ସ୍କୁଲ ଗାଡ଼ି ବି ଓଲଟି ପଡ଼ୁଛି, ବିଭିନ୍ନ ପ୍ରକାର ଆମ ସମସ୍ୟାରେ ପାଣି ହେଉଛି, ସେ ସମ୍ବନ୍ଧରେ ବି ଆମେ ବହୁତ ଅସୁବିଧାରେ ରହୁଛୁ। ତେଣୁ ସରକାରଙ୍କୁ ଆମେ ଅନେକ ଥର ଅନୁରୋଧ କରିବା ପରେ, ଆମର ବିଧାୟକଙ୍କୁ କହିବା ପରେ ବି କୌଣସି ପ୍ରକାର ଏ ସମସ୍ତ କିଛି ହୋଇପାରୁନାହିଁ। ତେଣୁ ଆଉ ଥରେ ମୁଁ ଅନୁରୋଧ କରୁଛି, ଏଇ ଲୋକଙ୍କର ଆକ୍ସିଡେଣ୍ଟରୁ ବଞ୍ଚାନ୍ତୁ। ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରାସ୍ତା ପ୍ରତି କର୍ତ୍ତୃପକ୍ଷଙ୍କର ନଜର ନାହିଁ, ଫଳରେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗଲାବେଳକ ଭାରି ହଇରାଣ ହେଉଛି, ଡ୍ରେସ୍ ପତ୍ର ରାସନା ହୋଇଯାଉଛି, ସାଇକେଲ ବି ଭାଙ୍ଗି ଯାଉଛି ଅଧେ ଟାଇମ୍, ସେ ବି କଲି ପାଇଁ ଛୁଟି ରହିଯାଉଛି। ଆମେ ତ ସରପଞ୍ଚକୁ କହିଲା ବେଳେ ସରପଞ୍ଚ ବି କିଛି କରୁନାହାନ୍ତି, ଲାଷ୍ଟକୁ ବି ଏବେ ବି ନୂଆ ସରପଞ୍ଚ ହେଇ ସେ ବି କିଛି କରୁନାହାନ୍ତି, ଆମେ ଆଉ କ'ଣ କରିବୁ। ସରକାରକୁ ଆମେ ତ ଅନୁରୋଧ କରୁଛୁ ସେ ଆହୁରି ସରକାର ରାସ୍ତାରେ ତିଆରି କରିଦେବା ପାଇଁ, ଆମେ ତ ହଇରାଣ ହେଉଛୁ, ଆମେ ଆଉ କ'ଣ କରିବୁ, ସରକାର ତ କିଛି କରୁନାହାନ୍ତି। କେନ୍ଦ୍ରାପଡ଼ା ବିକାଶ କ'ଣ କାଗଜ କଲମରେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ସବୁକିଛି ପାଣିର କାର। ତେବେ କେନ୍ଦ୍ରାପଡ଼ାରୁ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥାରେ କେବେ ସୁଧାର ଆସୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ପଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।